ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ପରିବେଶରେ ଥିବା ଔଷଧି ବୃକ୍ଷ ଗୁଡ଼ିକର ନାମ। ସେଥିମଧ୍ୟରୁ 20ଟି ଗୁରୁତ୍ୱପୂର୍ଣ୍ଣ ଔଷଧି ବୃକ୍ଷର ନାମ ଏବଂ ଉପକାରିତା। ଚାଲନ୍ତୁ ଜାଣିବା। ଗଛର ନାମ ଅରଖ। ଉପଯୋଗୀ ଅଂଶ କ୍ଷୀର। ଉପକାରିତା ଘା, ପରିସ୍ରା ପୋଡ଼ା ବନ୍ଦ କରିବାରେ ସହଯୋଗୀ ଅଟେ। ଗଛର ନାମ ପୋଟଳ। ଉପଯୋଗୀ ଅଂଶ ପତ୍ର। ଉପକାରିତା ପିତ୍ତନାଶ କରିବାରେ ଉପଯୋଗୀ ହୋଇଥାଏ। ଗଛର ନାମ ଗୁଡ଼ମାରି। ଉପଯୋଗୀ ଅଂଶ ପତ୍ର। ଉପକାରିତା ମଧୁମେହକୁ ଭଲ କରିବାରେ ସହଯୋଗୀ ହୋଇଥାଏ। ଗଛର ନାମ ଚରଇତା। ଉପଯୋଗୀ ଅଂଶ ଡାଳ ଓ ମୂଳ। ଉପକାରିତା କୃମି ଏବଂ ପିତ୍ତନାଶ କରିବାରେ ସହଯୋଗୀ ହୋଇଥାଏ। ଗଛର ନାମ ଡାଳିମ୍ବ। ଉପଯୋଗୀ ଅଂଶ କଢ଼ି, କଷି। ଉପକାରିତା ଝାଡ଼ା ବନ୍ଦ କରିବାରେ ଉପଯୋଗୀ ହୋଇଥାଏ। ଗଛର ନାମ ପୁଦିନା। ଉପଯୋଗୀ ଅଂଶ ପତ୍ର। ଉପକାରିତା ବାନ୍ତି ବନ୍ଦ କରିବା ଏବଂ ହଜମ କରିବାରେ ବହୁତ ସାହାଯ୍ୟକାରୀ ହୋଇଥାଏ। ଗଛର ନାମ ପସାରୁଣୀ। ଉପଯୋଗୀ ଅଂଶ ପତ୍ର। ଉପକାରିତା ଆଣ୍ଠୁଗଣ୍ଠି ବଥା ଭଲ କରିବାରେ ଉପଯୋଗୀ ହୋଇଥାଏ। ଗଛର ନାମ ତୁଳସୀ। ଉପଯୋଗୀ ଅଂଶ ପତ୍ର। ଉପକାରିତା ଥଣ୍ଡା, କାଶ, କମ୍ଫ ନାଶ କରିବାରେ ବହୁତ ଉପଯୋଗୀ ହୋଇଥାଏ। ଗଛର ନାମ ମଞ୍ଜୁଆତି। ଉପଯୋଗୀ ଅଂଶ ଚେର। ଉପକାରିତା କାମଳ ରୋଗ ନିବାରଣ କରିବାରେ ବହୁତ ସହଯୋଗୀ ହୋଇଥାଏ। ଗଛର ନାମ ଦୁବ। ଉପଯୋଗୀ ଅଂଶ ପତ୍ର। ଉପକାରିତା ନାକରୁ ରକ୍ତ ପଡ଼ିବା ବନ୍ଦ କରିବାରେ ବହୁତ ଉପଯୋଗୀ ହୋଇଥାଏ। ଗଛର ନାମ ବେଲ। ଉପଯୋଗୀ ଅଂଶ ପତ୍ର, ଫଳ ଏବଂ ଉପକାରିତା ପେଟ ରୋଗ ଭଲ କରିବାରେ ବହୁତ ସହଯୋଗୀ ହୋଇଥାଏ। ଗଛର ନାମ ବିଶଲ୍ୟକରଣୀ। ଉପଯୋଗୀ ଅଂଶ ପତ୍ର। ଉପକାରିତା କଟା ଘା ଭଲ କରିବାରେ ବହୁତ ଉପଯୋଗୀ ହୋଇଥାଏ। ଗଛର ନାମ ଗେଣ୍ଡୁ। ଉପଯୋଗୀ ଅଂଶ ପତ୍ର। ଉପକାରିତା କଟା ଘା ଭଲ କରିବାରେ ବହୁତ ସହଯୋଗୀ ହୋଇଥାଏ। ଗଛର ନାମ ବାସଙ୍ଗ। ଉପଯୋଗୀ ଅଂଶ ପତ୍ର। ଉପକାରିତା କାଶ ଭଲ କରିବାରେ ବହୁତ ସହଯୋଗୀ ହୋଇଥାଏ। ଗଛର ନାମ ଲିମ୍ବ। ଉପଯୋଗୀ ଅଂଶ ପତ୍ର ବା ଛେଲି। ଉପକାରିତା ଚର୍ମ ରୋଗ ଭଲ କରିବାରେ ବହୁତ ସାହାଯ୍ୟକାରୀ ହୋଇଥାଏ। ଗଛର ନାମ ସପୁରୀ। ଉପଯୋଗୀ ଅଂଶ ପତ୍ର। ଉପକାରିତା କୃମିନାଶ କରିବାରେ ବହୁତ ସାହାଯ୍ୟକାରୀ ହୋଇଥାଏ। ଗଛର ନାମ ସଜନା। ଉପଯୋଗୀ ଅଂଶ ପତ୍ର। ଉପକାରିତା ରକ୍ତଚାପ କମିବାରେ ବହୁତ ଉପଯୋଗୀ ହୋଇଥାଏ। ଗଛର ନାମ ସିଂହହାର। ଉପଯୋଗୀ ଅଂଶ ପତ୍ର। ଉପକାରିତା ଜ୍ୱର କମିବାରେ ବହୁତ ସାହାଯ୍ୟକାରୀ ହୋଇଥାଏ। ଗଛର ନାମ ବଉଳ। ଉପଯୋଗୀ ଅଂଶ ଛେଲା ବା ମଞ୍ଜି। ଉପକାରିତା ଦାନ୍ତକୁ ଶକ୍ତ କରିବାରେ ବହୁତ ଉପଯୋଗୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲୁ ଆମ ପରିବେଶରେ ଥିବା ବହୁତ ଗୁଡ଼ିଏ ଔଷଧି ଗଛ ବିଷୟରେ। ଆଗାମୀ ଭିଡ଼ିଓରେ ଆମେ ଜାଣିବୁ ଆଉ କିଛି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଔଷଧି ଗଛ ବିଷୟରେ। ଏଇଠାରେ ଆମେ ରହୁଛୁ। ଆଗାମୀ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ।